ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର। ମୁଁ ଅର୍ଚ୍ଚନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସରେ ମୁଁ ଆପଣଙ୍କୁ କେତେଟା ଟ୍ରିକ୍ କହିବି। ଆମେ ସକାଳୁ ଯେତେବେଳେ ପୂଜା କରିସାରୁ, ଅନଡ଼ି ଭୋଗ ଦେଇ ସାରିଲା ପରେ ଆମେ ତାପରେ ପିଠା ଭୋଗ କରୁ। ପିଠା ଭୋଗ ପରେ ଆମେ ବ୍ୟସ୍ତ ହୋଇପଡ଼ୁ, ଆମେ ଶଙ୍ଖୁଡ଼ିରେ କ'ଣ କରିବୁ। ତେଣୁ ଶଙ୍ଖୁଡ଼ି ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାହା କରିବେ, ଆପଣ ପୂର୍ବ ଦିନରୁ ସେଇଟା ମନରେ ଭାବିଥିବେ। ତେଣୁ ଆଜି ମୁଁ 9 ପ୍ରକାର ଆଇଟମ୍ କରିଛି, ମାତ୍ର ଅଧଘଣ୍ଟାରେ ପ୍ରିପାରେସନ୍। କିନ୍ତୁ ଅଧଘଣ୍ଟା ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଏଥରକ ଆମର ଶଙ୍ଖୁଡ଼ି ପାଇଁ ଆମେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆମେ ପୂର୍ବ ଦିନରୁ କ'ଣ କରିଥିବା ନା, କ'ଣ କରିବା ସେଥିପାଇଁ ଆମେ ଗୋଟେ ମାଇଣ୍ଡରେ ସେଟ୍ କରିଦେଇଥିବା, ଆମେ କାଲି କ'ଣ କରିବା। ତେଣୁ ମାଆଙ୍କର ଯାହା ଯାହା ପ୍ରିୟ, ଆମେ ସେଇ ସବୁ ପ୍ରସ୍ତୁତି କରିବା। ପ୍ରଥମେ ଦେଖନ୍ତୁ, ଆମର ଗୋଟେ ଖେଚୁଡ଼ି, ତାପରେ ଦହି ଭାତ, ତାପରେ ଗୋଟେ କାନିକା ହେଇଛି, ତାପରେ ବିଟ୍ ରୁଟ୍ ରାଇସ୍ ହେଇଛି, ଗୋଟେ ମୂଳା ଭଜା ହେଇଛି, ଗୋଟେ ସାଧା ତରକାରୀ ହେଇଛି, ଏଇଟା ସିମେଇ ହେଇଛି, ଏଇଟା ବେସର ହେଇଛି, ଏଇଟା ଶାଗ ଭଜା ହେଇଛି। ଆଜ୍ଞା, ଆମେ ଚାହିଁଲେ ଆକୁ ଗୋଟେ ଘଣ୍ଟାରେ ଆମେ ପ୍ରିପେୟାର କରିପାରିବା। ଆମେ କ'ଣ କରିବା ନା, ଭୋଗ ଠାକୁରଙ୍କର ଯେତେବେଳେ ପିଠା ଭୋଗ ସରିଗଲା, ଆମେ ଜମା ଟାଇମ୍ ନଷ୍ଟ ନ କରିକି ଆମେ ସବୁ ପରିବା କାଟି ପକାଇବା, ଆମେ ଯାହା ଯାହା କରିବା। ତେଣୁ ଆମେ ପ୍ରଥମେ ଗୋଟେ ବେସର ପାଇଁ ଆମେ କିଛି ପରିବା କାଟିବା। ମୂଳା ଶାଗ, କୋବି ଶାଗ, କଦଳୀ, ଦେଶୀ ଆଳୁ, ସାରୁ, କଖାରୁ ଟିକେ ସବୁ ମିଶେଇକି ଆମେ କାଟିକି ତାକୁ ସବୁ ଭଲସେ ଛାଣିକି ରଖିଦେବା। ସେମିତି ଆମର ଗୋଟେ ଯେଉଁ କୋଶିଳା ଶାଗ ହେଇଛି, ସେ ଶାଗକୁ ମଧ୍ୟ ଆମେ କୋଶିଳା ଶାଗ, କଦଳୀ ତାକୁ ଭଲସେ କାଟିକି ଆମେ ଛାଣି ଛୁଣିକି ରଖିଦେବା। ଆଉ ଗୋଟେ ମିଶାମିଶି ତରକାରୀ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ତରକାରୀଟା, ଏଥିରେ ମଟର ପଡ଼ିଛି, ଆଳୁ ପଡ଼ିଛି, ଦେଶୀ ଆଳୁ, ସାରୁ, ଟମାଟୋ, କୋବି ଆଉ ବିଭିନ୍ନ ପ୍ରକାର କାବୁଲି ବୁଟ, ମଟର ଏସବୁ ପଡ଼ିଛି। ତାକୁ ସବୁ ଆମେ ପରିବା କାଟିକି ତାକୁ କ'ଣ କରିବା ନା, ସବୁ ରଖିଦେଇଥିବା। ତାପରେ ଏଇଟା ମୂଳା ଭଜା, ଏଇଟା ହେଲା ବିଟରୁଟ୍ ରାଇସ୍, ଏଇଟା ହେଲା କାନିକା, ଏଇଟା ହେଲା ଦହି ଭାତ, ଏଇଟା ହେଲା ଖେଚୁଡ଼ି। ଆମେ ପ୍ରଥମେ କ'ଣ କରିବା ନା, ଗୋଟେ ଡେକ୍ଚିରେ ପ୍ରଥମେ କିଛି ଭାତ କରିଦେବା। ଭାତ ଯେତେବେଳେ ହେଇଯିବ, ତାକୁ ଆମେ ଗାଳିକି ରଖିଦେବା। ଗାଳିକି ରଖିଦେଇ ସାରିଲା ପରେ ଆମେ ପ୍ରଥମେ ଆମେ ମୂଳାଟାକୁ କଡ଼େଇରେ ଆମେ ଘିଅ ଟିକେ ପକେଇକି, ଜିରା ସୋରିଷ ପକେଇ ମୂଳାଟାକୁ ପ୍ରଥମେ ଭାଜିଦେବା। ବାସ୍, ମୂଳାଟା ଭାଜି ହେଇଗଲା ପରେ ତାର ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଆମେ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ତାପରେ ଆମେ ପରିବା ଯେଉଁ ସିଝା ହେଇଥିବ ମିକ୍ସ କରିଟା କରିବା ପାଇଁ, ଆମେ କ'ଣ କରିବା, ତାକୁ ମଧ୍ୟ ଗୋଟେ ସିଟି ଦେଇଦେବା। କିନ୍ତୁ କୋବିଟାକୁ ଆମେ ଟିକେ ଘିଅରେ ଭାଜିଦେବା, ନହେଲେ କୋବିଟା ଆମର ଫିଟିଯିବ, ଭଲ ଲାଗିବନି। ତେଣୁ ଗୋଟେ ସିଟି ଦେଇଦେଲା ପରେ ତାପରେ ଆମର ତରକାରୀ ପାଇଁ ଆମର ସିଝିଗଲା। ଆମେ କ'ଣ କରିବା, ଗୋଟେ ଜାଗାରେ ଘିଅ ଟିକେ ପକେଇଦେବା। ତାପରେ ଜିରା ଫୁଟଣ ସବୁ ମିଶେଇକି ପକେଇ ଦେଇକି, କଞ୍ଚା ଲଙ୍କା ହଉ ବା ଶୁଖିଲା ଲଙ୍କା ହଉ, ତାକୁ ପକେଇ ଦେଇକି ଏଇ ଯେଉଁ ଆମର ସିଝା ଥିବା ମିକ୍ସ କରିକୁ ଆମେ ଢାଳିଦେବା। ତାପରେ ସେ ଟିକେ ଫୁଟି ଆସିଲେ ଗୋଲମରିଚ ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଧନିଆ ପତ୍ର ଆଉ ଟିକେ ଗୁଆ ଘିଅ ଦେଇଦେବା। ବାସ୍, ସେଇଟା ହେଇଗଲା। ଆଉ ଯେଉଁ କାଟିକି ରଖିଥିବା ଆମର ମୂଳା ଶାଗ ଆଉ ସେ ଯେଉଁ ପନିପରିବା, ତାକୁ ମଧ୍ୟ ସେ 2ଟା ସିଟି ଦେଇଦେବା। ସିଏ ସିଝିଗଲା ପରେ ତାକୁ ସେମିତି ଗୋଟେ କଡ଼େଇରେ ଆମେ ଘିଅ, ତେଲ, ଜିରା ଟିକେ ପକେଇଦେବା। ପକେଇ ଦେଇକି ଆମେ କ'ଣ କରିବା, ଟିକେ ଆଗରୁ ପେଷ୍ଟ କରିକି ରଖିଥିବା କଞ୍ଚା ଲଙ୍କା, ଅଦା, ଜିରା, ସୋରିଷ, ନଡ଼ିଆ ଟିକେ, ତାର ଗୋଟେ ପେଷ୍ଟ ଯେଉଁ ଆମେ ବନେଇକି ରଖିଥିବା, ତାକୁ ସେଇ ତେଲରେ ଆମେ ପକେଇଦେବା। ପକେଇ ଦେଇକି ବେଶୀ ଟାଇମ୍ ଆମେ ଗୋଳେଇବାନି, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ନହେଲେ ଦେଢ଼ ମିନିଟ୍ ଏପଟ ସେପଟ କରିକି ଆମେ ବେସରର ସବଜିଟାକୁ ସେଥିରେ ଢାଳିଦେବା। ସେଇଟା ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା, ସେଥିରେ ଗୋଲମରିଚ ଆଉ ଗୁଆ ଘିଅ ଆଉ ତାକୁ ସବୁ ଟିକେ ପକେଇଦେବା। ଆଉ ଗୋଟେ ତଡ଼କା ପ୍ୟାନ୍ରେ କ'ଣ କରିବା ନା, ବଢ଼ି 2ଟା ଭାଜିକି ରଖିଦେଇଥିବା, ସେ ବେସରରେ ପକେଇଦେବା। ତାପରେ ତାକୁ ଆମେ କାଢ଼ିଦେବା। ଆଉ ବଢ଼ି 2ଟା ଆମେ ରଖିଥିବା କୋଶିଳା ଶାଗ ପାଇଁ। ବାସ୍, ଆମର ବେସର ପ୍ରସ୍ତୁତି ହେଇଗଲା। ତାପରେ ଆମେ କୋଶିଳା ଶାଗ ଆଉ କଦଳୀ କଟାକୁ ଆମେ ତାକୁ ସିଝେଇ ଦେବା। ସିଝେଇ ଦେବା ପରେ ଆମେ କ'ଣ କରିବା, ସେଥିରେ ସିଝା ଭଜା ବଢ଼ି ତାକୁ ପକେଇଦେବା, ନଡ଼ିଆ ଟିକେ ଆଉ ତାକୁ ସବୁ ପକେଇ ସାରିଲା ପରେ ଟିକେ ସିଝି ଆସିଲା ପରେ ଆମେ ଯେଉଁ ଗୋଟେ ରଖିଥିବା ତଡ଼କା ପ୍ୟାନ୍ରେ ଟିକେ ଜିରା ସୋରିଷ ଛୁଙ୍କ ରଖିଥିବା, ତାକୁ ସେଥିରେ ପକାଇଦେବା। ପକାଇ ଦେଇ ଗୁଆ ଘିଅ ଟିକେ ପକାଇଦେବା। ବାସ୍, କୋଶଳା ଶାଗ ପ୍ରସ୍ତୁତ ହେଇଗଲା। ତାପରେ ଆମେ ରାଇସ୍ ବନେଇବା। ରାଇସ୍ ପାଇଁ କ'ଣ କରିବା? ଖେଚୁଡ଼ି ପାଇଁ ଆମେ କ'ଣ କରିବା? ଅଲରେଡ଼ି ଆମେ ତ ଗୋଟେ ରାଇସ୍ ବନେଇକି ରଖିଛେ। ଆମେ କ'ଣ କରିବା? ପ୍ରେସରରେ ଖାଲି ଟିକେ ମୁଗ, ଅଳ୍ପ ଟିକେ ମୁଗକୁ ଆମେ କ'ଣ କରିବା ନା ଘିଅ ଟିକେ, ଜିରା ଟିକେ, ମୁଗକୁ ତାକୁ ଟିକେ ଆମେ ଭାଜିଲା ଭଳିଆ କରିକି ଟିକେ ପାଣି ଦେଇଦେବା। ସେଇଟାରେ ପାଣି ଦେଇ ସାରିଲା ପରେ ଗୋଟେ ସିଟି ଆସିଲା ପରେ ଆମେ ଏଇ ଯେଉଁ ରାଇସ୍ଟା ରଖିଥିବା, ସେ ରାଇସ୍ଟାକୁ ସେଥିରେ ପକାଇଦେବା। ଆଉ ଚାହିଁଲେ ଆପଣ ସେଥିରେ ସବଜି ବି ମିଶାଇ ପାରିବେ। ଯେତେବେଳେ ଆମେ ଗୋଟେ ସିଟି ଦେଉଛେ ମୁଗଟାକୁ, ସେଥିରେ ଆମେ ସବଜି ଚାହିଁଲେ ମିଶାଇ ପାରିବା। ଆମେ ଚାହିଁଲେ ଗାଜର ମିଶାଇ ପାରିବା, ବିନ୍ସ ମିଶାଇ ପାରିବା। ଆପଣଙ୍କ ଚଏସ୍ ଅନୁସାରେ ଆପଣ ମିଶାଇ ପାରିବେ। ଆଉ ସେତିକି ଭଳିଆ ଟିକେ ଅଦା ଛେଚା ପକାଇଦେବେ, ଡାଲଚିନି ଟିକେ, ଗୁଜୁରାତି ଟିକେ, ଗୋଲମରିଚ ଟିକେ ସେ ଖେଚୁଡ଼ିରେ ପକାଇଦେବେ। ବାସ୍, ତାପରେ ଟିକେ ଗୁଆ ଘିଅ ପକାଇଦେବେ। ସେଇଟା ପ୍ରସ୍ତୁତି ହେଇଗଲା। ତାପରେ ପ୍ରସ୍ତୁତି ହେଇଥିବା ଯେଉଁ ଭାତକୁ ଆମେ କ'ଣ କରିବା? ଗୋଟେ ଜାଗାରେ ଆମେ ଟିକେ ଲୁଣ, ଦହି ଆଉ ଟିକେ ସ୍ଲାଇଟ୍ ଚିନି, ଆମେ ତାକୁ ସବୁ ଧନିଆ ପତ୍ର, ତାକୁ ସବୁ ମିଶାଇକି ଆମେ କ'ଣ କରିବା ନା ତାକୁ ଭଲକି ଗୋଳେଇକି ରଖିଦେବା। ଆଉ ଗୋଟେ ତଡ଼କା ପ୍ୟାନ୍ରେ ଘିଅ ଟିକେ, ହେଙ୍ଗୁ, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତାକୁ ପକାଇ ଦେଇକି ତଡ଼କାକୁ ଢାଳିଦେବା। ଦହି ଭାତ ଯେଉଁ ମିକ୍ସ ହେଇଥିବ ସେଥିରେ ଢାଳିଦେବା। ସେଇଟା ହେଇଗଲା ପରେ ଆମେ ତାକୁ ଆଉ ଟିକେ ଗରମ କରିଦେବା। ବାସ୍, ଦହି ଭାତ ପ୍ରସ୍ତୁତ ହେଇଗଲା। ତାପରେ କାନିକା। ଆମେ ଗୋଟେ କଡ଼େଇରେ ପ୍ରଥମେ କ'ଣ କରିବା ନା ଗୁଆ ଘିଅ ପକାଇବା, ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେବା। ଡ୍ରାଏ ଫ୍ରୁଟ୍ସ ପଡ଼ିକି ଟିକେ ଭାଜି ହେଇ ଆସିଲା ପରେ ଆମେ ରାଇସ୍କୁ ପକାଇଦେବା। ରାଇସ୍ ପକାଇ ଦେଇ ସେଥିରେ ଲୁଣ, ଚିନି, ନଡ଼ିଆ, ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର, ଡାଲଚିନି ପାଉଡ଼ର ତାକୁ ସବୁ ଟିକେ ପକାଇଦେବା। ଗୁଆ ଘିଅ ଟିକେ ପକାଇ ଦେଇକି ତାକୁ ଟିକେ, ମାନେ ବେଶୀ ନାହିଁ, 10 ମିନିଟ୍ରେ ତାକୁ ଏପଟ ସେପଟ କରିକି ବାସ୍, ପ୍ରସ୍ତୁତ ହେଇଗଲା ଆମର କାନିକା। ତାପରେ ବିଟରୁଟ୍ ରାଇସ୍। ଆମେ ପ୍ରସ୍ତୁତ କରି ରଖିଥିବା ରାଇସ୍କୁ କ'ଣ କରିବା? ଗୋଟେ ପ୍ୟାନ୍ରେ ଘିଅ ପକାଇ ଦେଇକି ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ସେ ଟିକେ ଭାଜି ହେଲା ପରେ ଆମେ ଗ୍ରେଟେଡ଼ ବିଟ୍ ରଖିଥିବା, କାରଣ କଟା ବିଟ୍ ଠାରୁ ଗ୍ରେଟେଡ଼ ବିଟ୍ଟା ବେଶୀ ଭଲ ଲାଗିବ। ତେଣୁ ଆମେ ତାକୁ କ'ଣ କରିବା? ସେଟାକୁ ଟିକେ ଏପଟ ସେପଟ କରିଦେବା। ସେ ଟିକେ ବିଟ୍ଟା ଟିକେ ବଏଲ୍ ହେଇ ଆସିଲା ପରେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ କିଛି ପକାଇଦେବା, ଟିକେ ଲୁଣ ତାକୁ ପକାଇ ଦେଇକି ତାପରେ ରାଇସ୍କୁ ପକାଇଦେବା। ରାଇସ୍କୁ ପକାଇ ଦେଇକି ତାପରେ ଗୁଆ ଘିଅ ଟିକେ ପକାଇଦେବା, ଗୋଲମରିଚ ଟିକେ ପକାଇଦେବା। ତାପରେ ଏପଟ ସେପଟ ଟିକେ କରିଦେଇକି ଠିକ୍ 5-10 ମିନିଟ୍ରେ ସେଇଟା ପ୍ରସ୍ତୁତ ହେଇଯିବ। ବାସ୍, ଆମର ବିଟରୁଟ୍ ରାଇସ୍ ହେଇଗଲା, କାନିକା ହେଇଗଲା, ଦହି ଭାତ ହେଇଗଲା, ଖେଚୁଡ଼ି ହେଇଗଲା, ଶାଗ ହେଇଗଲା, ବେସର ହେଇଗଲା, ମିକ୍ସ କରି ହେଇଗଲା, ତାପରେ ମୂଳା ଭଜା ହେଇଗଲା। ତାପରେ ଗୋଟେ ମିଠା। ମାଆଙ୍କର ତ ମିଠା ଅତି ପ୍ରିୟ, ତେଣୁ ଗୋଟେ ସିମେଇ ପ୍ରସ୍ତୁତ କରିବା ଆମେ, ସିମେଇ ପାଏସ। ଆମେ କ'ଣ କରିବା? ଗୋଟେ କଡ଼େଇରେ ଗୁଆ ଘିଅ ପକାଇଦେବା। ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଦେଇକି ସିମେଇକୁ ଫ୍ରାଏ କରିଦେବା। ସିମେଇ ଟିକେ ବ୍ରାଉନ୍ ହେଇ ଆସିଲେ ସେଥିରେ ମିଲ୍କ ମେଡ଼୍ ଆଉ କ୍ଷୀର, ଗରମ ଥିବା କ୍ଷୀରକୁ ପକାଇଦେବା। ତାପରେ ସେ ଟିକେ ବଏଲ୍ ହେଇ ଆସିଲେ, ଫୁଟି ଆସିଲେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ସିମେଇ ପାଏସ। ବାସ୍, ମାଆଙ୍କର ଆମେ 9 ପ୍ରକାର ଆଇଟମ୍ ପ୍ରସ୍ତୁତ କରିଦେଲେ। ଦେଖିଲେ କେତେ ଜଲ୍ଦି ଆମର ଏସବୁ ପ୍ରିପାରେସନ୍ ହେଇଗଲା। ତେଣୁ ଆପଣ ଚାହିଁଲେ ପ୍ରିପାରେସନ୍ ପୂର୍ବରୁ ଅଧଘଣ୍ଟେ ଆପଣ ପନିପରିବା କଟାକଟି କରିଦେବେ। ତାପରେ ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ନହେଲେ 40 ମିନିଟ୍ରେ ଆମର ଏତିକି ଆଇଟମ୍ ଆରାମସେ ହେଇଯିବ। ତେଣୁ ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର, ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା। ମୁଁ ଆପଣମାନଙ୍କୁ ଆଉ ଆଗାମୀ ଗୁରୁବାର ପାଇଁ କହିବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବେ। ତେଣୁ ରହୁଛି, ନମସ୍କାର।